ପଢୁଛ? ତମେ ସେମିତି ମୋ ପିଲାମାନଙ୍କୁ ଟ୍ୟୁସନ କରିପାରିବନି, ସେମିତି ହବନି। ହବନି? ନା, ଆଉ କାରଣ ସେମାନେ ମୋ ପିଲା, ସେମାନେ ପାଠ ବି ଭଲ ପଢିବେ, ଗୀତ ବି ଭଲ ଗାଇବେ। ରେଡି ତ? ଏ ଛୁଆ ଗୀତ ବଢିଆ ଅଛି। ଟିକେ ସଂଗ୍ରାମ ଭାଇଙ୍କ ପାଇଁ ଜୋରଦାର ତାଳି ଆସିବ, ଶମ୍ଭୁ ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି। ଆଚ୍ଛା ମୁଁ ପଚାରିବି, ଏଥର ମୁଁ ପଚାରିବି। ବିଶେଷ ସୂଚନା ଲିପ୍ସିତା ବିଶ୍ୱାଳ ହଜି ଯାଇଛନ୍ତି। ଲିପ୍ସିତା ବିଶ୍ୱାଳ ହଜି ଯାଇଛନ୍ତି। ତମେ ଯୋଉଠି ବି ଆମ ଭଏସ ଶୁଣୁଛ ତମ ମା ପୋଲିସ ଆଉଟପୋଷ୍ଟରେ ଅପେକ୍ଷା କରିଛନ୍ତି। ଲିପ୍ସିତା ବିଶ୍ୱାଳ ତମେ ଯୋଉଠି ବି ଅଛ ହଜି ଯାଇଛନ୍ତି। ତମ ମା ପୋଲିସ ଆଉଟପୋଷ୍ଟରେ ଅପେକ୍ଷା କରିଛନ୍ତି। ଯଥାଶୀଘ୍ର ଯାଇକି ସେଠି ପହଞ୍ଚ। ଆଚ୍ଛା ପଚାରିବି। ଛୋଟ ପିଲା ନଷ୍ଟ ହେଇଯିବ କାହିଁ ତମେ ପଚାରୁଛ ସବୁ ତାପରେ କଣ ସେପଟେ ପଚାରିଲେ ଭାଇମାନଙ୍କୁ ଶୁଣ ଦେଖିବେ ଭାଇମାନେ ମୋର କହିବେ ଟିକେ ରହିଥାଅ ମୋ ଭାଇମାନେ କହିବେ ଟିକେ ରହିଥାଅ ତାପରେ କଣ ଭାଇ କଣ ପିଲେଇ ଦେ ଯିଏ ପିଉଛନ୍ତି ସିଏ କହିବେ ତାଙ୍କୁ ପଚାରି ସେ କଣ ମତେ ପାଉଛୁ ପିଲେଇ ଦେ ଦାଦା, ମତେ ପାଉଛୁ ପିଲେଇ ଦେ ସାଙ୍ଗ। ପିଇବା ଭାଇ ମାନେ ପିଇବା, ଯିଏ ଯାହା ହିସାବରେ ପାଉଛୁ ପିଇବା।